ଦେଖ, ଆମେ ପୂର୍ବ କ୍ଲାସ୍ରେ କ'ଣ ଜାଣିଥିଲେ ନା, ଏବେ ଦଶମିକ ସଂଖ୍ୟାକୁ ଆମେ 10 ସହିତ ଗୁଣନ କରୁଥିଲେ, ବା 10ର ପାୱାର 10, 100, 1000 ସହିତ ଗୁଣନ କରୁଥିଲେ, କ'ଣ ବାହାରୁଥିଲା? ଯଦି ଆମେ ଦଶମିକ ସଂଖ୍ୟାକୁ 10 ସହିତ ହରଣ କରିବା, 100 ସହିତ ହରଣ କରିବା, ତାହେଲେ ଆମେ କ'ଣ ପାଇବା? ଦେଖ, ପ୍ରଥମ କ୍ୱେଶ୍ଚିନ୍ ହେଉଛି କେତେ, ଏଇଟା ହେଲା 4.8, 4.8 ହରଣ 10, ତା'ମାନେ କ'ଣ ଏଇଟା ଆମେ ଲେଖିପାରିବା 4.8 ଡିଭାଇଡେଡ୍ ବାଇ 10। ଆଉ ଗୋଟେ ଲେଖିପାରିବା ଆମେ 4.8 ଇଣ୍ଟୁ 1/10। ସେଇଭଳି ଭାବରେ ଏଇଟା ଲେଖିପାରିବା 4.8ର ମୂଲ୍ୟ ହେଉଛି କେତେ ନା 48/10। ମାନେ ଯଦି ଦଶମିକ ପଏଣ୍ଟ ୱାନ୍ ମାନେ ଆର ମୂଲ୍ୟ ହେଲା 1/10, ଯଦି 0.01 ଦଶମିକ ପରେ ଯେତିକି ସଂଖ୍ୟା ରହିଲା, କେତେ ସଂଖ୍ୟା ହେଉଛି, ଦୁଇଟା ସଂଖ୍ୟା ରହୁଛି, ତା'ମାନେ କେତେ 1/100। ଦଶମିକ 0.01 ତ କଥା ହେଲା 1/1000। ତାହେଲେ ଦଶମିକ ପରେ କେତେଟା ସଂଖ୍ୟା ଅଛି, ପଏଣ୍ଟ ଗୋଟେ ସଂଖ୍ୟା ହେଇଥିଲା 48/10 ଇଣ୍ଟୁ କେତେ ହେଲା 1/10। ତାହେଲେ ଦେଖ ବର୍ତ୍ତମାନ କେତେ ହେଇଗଲା, 48/100। ତାହେଲେ ଜାଣିଛ, ତାହେଲେ ଯେକୌଣସି ସଂଖ୍ୟାକୁ ଯଦି ତୁମେ ହରିବ ଦଶରେ, ସରି ଦଶ କିମ୍ବା 100ରେ, ଦେଖ 48 ଲେଖେ ଦଶମିକ ସଂଖ୍ୟା, କେତେଟା ସଂଖ୍ୟା ପରେ ଆସିଯିବ, ତଳେ କେତେଟା ଶୂନ ଅଛି, ଦୁଇଟା, ତା'ମାନେ କେତେ ଆସିଲା 0.48 ଆସିଲା, 0.48। ସେଇଭଳି ଭାବରେ ନେକ୍ସଟ ସଂଖ୍ୟାଟା କେତେ ଅଛି ନା 6.75 ଇଣ୍ଟୁ 10 ମାନେ କ'ଣ, ୱାନ୍ ସରି ହରଣ 10 ମାନେ ଇଣ୍ଟୁ 1/10। ସେଭଳି ଭାବରେ ଏଇଟା କେତେ ହେଇଯିବ, ଏଇଟା ହେଲା ଦେଖ ଦଶମିକ ପରେ କେତେଟା ସଂଖ୍ୟା ଅଛି, ଦୁଇଟା ସଂଖ୍ୟା, ଏଇଟା କେତେ ହେଇଯିବ 6.75 ଡିଭାଇଡେଡ୍ କେତେ ହେଇଗଲା 100 ଆସିଗଲା, ଇଣ୍ଟୁ ଏଠି କେତେ ଅଛି 1/10। ତାହେଲେ ବର୍ତ୍ତମାନ କେତେ ଆସିଗଲା 6.75, ଯେଉଁଟାକି ତୁମେ ଲବକୁ ଲବ ସହିତ ଗୁଣନ କର, ହରକୁ ହରର, 10 ସହିତ 100 ଗୁଣନ କଲେ କେତେ ହେଇଯିବ 1000 ହେଇଗଲା, 1000। ତାହେଲେ ଦେଖ ଉପରେ କେତେ ସଂଖ୍ୟା ଅଛି, ତିନିଟା ସଂଖ୍ୟା, ତଳେ କେତେଟା ଅଛି, ତିନୋଟି। ତାହେଲେ ଦଶମିକଟା ଯେତେବେଳେ ଶୂନ ସେତେଟା ଆରମ୍ଭ କରିବ, ଶୂନ କେଉଁଠି କେତେଟା ଅଛି, ତିନିଟା, 1, 2, 3। ତାହେଲେ ତିନୋଟି ସଂଖ୍ୟା ପରେ ତୁମେ ଦଶମିକ ଦେବ 6.75। ସେଭଳି ଭାବରେ ଏଟାକୁ ତୁମେ 100 ସହିତ ଗୁଣନ କର, ଏଇଟା 100 ସହିତ ଗୁଣନ କର, ଓକେ। ତାହେଲେ ନେକ୍ସଟ ହେଉଛି କେତେ, 23.6 ହରଣ କେତେ ହେଲା, ହରଣ 100 ଏଇଟା। ତାହେଲେ ଦେଖ 23.6, 23 କେତେ ଲେଖିପାରିବା, 236 ଡିଭାଇଡେଡ୍ କେତେ ହେବ, ଏଇଟା 10 ହେଇଗଲା। ତାହେଲେ ହରଣ 100 ମାନେ କେତେ, ଗୁଣନ 1/100। ଦେଖ ତା ବର୍ତ୍ତମାନ ଏଇଟା ଗୁଣନ କରିଦିଅ, ଏ ଦୁଇଟା ଗୁଣନ କରିଦିଅ, ଏ ଦୁଇଟା ଗୁଣନ କରିଦିଅ, ଉପରଟା କେତେ ହେଲା 236, ତଳଟା କେତେ ହେଇଗଲା 1000 ହେଇଗଲା। ତାହେଲେ ବୁଝିପାରିଲ କେତେଟା ଶୂନ ଅଛି, ତିନୋଟି ଶୂନ ଅଛି। ତାହେଲେ ଦଶମିକ କେତେଟା ସଂଖ୍ୟା ପରେ ରହିବ, ତିନିଟା ସଂଖ୍ୟା ପରେ ରହିବ, 236 ପଛଆଡ଼ୁ ଯିବ, 1, 2, 3 ଏଇଠି ଦଶମିକଟା ରହିବ। ତାପରେ ନେକ୍ସଟ ସଂଖ୍ୟାଟା ହେଲା କ'ଣ ନା 0.56 ହରଣ ଆସିଲା କେତେ, 100। ଦେଖ 0.56 ଏଇଟା ଲେଖିଦିଅ, 0.56 ଇଣ୍ଟୁ କେତେ ହେଇଗଲା, ଇଣ୍ଟୁ ହେଇଗଲା କେତେ ନା 1/1/100। ଦେଖ ତାହେଲେ କ'ଣ ଆସିଲା ତୁମର ଏଠି, ତ 0.56 ଇଣ୍ଟୁ 1/100, ଓକେ। ତ 0.56ର ମିନିଂଟା କ'ଣ ତୁମେ ଜାଣିଛ, କେତେ ହେଲା ନା 56/ କେତେ ହେଇଗଲା 100, ଗୁଣନ କେତେ ହେଇଗଲା 1/100। ତାହେଲେ କେତେ ଆସୁଛି, 56 ଡିଭାଇଡେଡ୍ ବାଇ କେତେ ହେଲା 10000। ତାହେଲେ ଦେଖ ଯଦି ଏଇଠି କ'ଣ କରିବ ତୁମେ, କେତେଟା ଦଶମିକ ପରେ ମାନେ ଦଶମିକଟା କେଉଁଠି ବସେଇବ, ପ୍ରଥମେ ଦେଖ, ପ୍ରଥମେ ଦୁଇଟା ଅଛି, ଏଠି ଦୁଇଟା ଅଛି, ତୁମର କ'ଣ କହିଛି ମୁଁ, ତାପରେ ଅଧିକା ଦୁଇଟା ଆସିଲା। ଆଉ ଗୋଟେ କଥା ମୁଁ କହିଛି, ଯେକୌଣସି ସଂଖ୍ୟାକୁ ଦେଖ, ମନେ ଗୋଟେ 56 ଯଦି ମୁଁ ଆ ପରେ ଶୂନ ବସେଇ ଦେଉଛି, ଆର ମୂଲ୍ୟ କେତେ ହେଉଛି 560, କିନ୍ତୁ ଯଦି ଆ ପୂର୍ବରୁ ଶୂନ ବସେଇଛି, ଯେତେଟି ଶୂନ ବସେଇଲେ ଆର ମୂଲ୍ୟ 56 ହିଁ ରହିବ। ତେଣୁ କ'ଣ ବୁଝିପାରିଲ, ତାହେଲେ ଏଇଟା ହେଲା 56, ଆଉ ପୂର୍ବରୁ ଦୁଇଟା ଶୂନ ବସେଇ ଦିଅ, କାରଣ ତଳେ ଚାରିଟା ଅଛି। ତାହେଲେ କେତେ ହେଇଗଲା ବର୍ତ୍ତମାନ ହେଲା, ତାହେଲେ ଏଇଟା ହେଲା ତୁମର ଆନ୍ସର୍, 0.0056। ସେଇଭଳି ଭାବରେ ଆଉ କିଛି ଅଲଗା ଦେଖ, ଅଲଗା ଏ କ୍ୱେଶ୍ଚିନ୍ଟା ଦେଖ, ସେ କହୁଛି କ'ଣ ଅଛି, 3, 4, 5.8 ହରଣ, ହରଣ କେତେ ଆସିଲା, ହରଣ 1000 ହେଲା। ତାହେଲେ ଆର ମୂଲ୍ୟ କେତେ ହେଲା, 3, 4, 5.8 ଇଣ୍ଟୁ କେତେ ହେଲା 1000। ସେଇଭଳି ଭାବରେ ଏଇଟା କ'ଣ କରିବ, ଆର ମୂଲ୍ୟଟା କେତେ, 3, 4, 5, 8, କାରଣ ଗୋଟେ ଦଶମିକ ଅଛି, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, 10 ଇଣ୍ଟୁ କେତେ ହେଇଗଲା 1/1000। ତାହେଲେ ଆର ମୂଲ୍ୟ କେତେ ହେଇଗଲା, 3, 4, 5, 8 ଡିଭାଇଡ଼େଡ୍ ବାଇ କେତେ ଆସିଗଲା ନା 10000, ଓକେ। ତାହେଲେ କେତେ ହେଇଗଲା ଦେଖ, କେତେ ସଂଖ୍ୟା ଅଛି, ତଳେ କେତେ ଶୂନ ଅଛି, 1, 2, 4 ଶୂନ ଅଛି, ତୁମର ଉପରେ କେତେ ସଂଖ୍ୟା ଅଛି, 1, 2, 3, 4। ତାହେଲେ ତୁମର କେଉଁଠି ଦଶମିକ ବସିବ, ଦଶମିକ ଆସିଲା 3, 4, 5, 8। ସେଇଭଳି ଭାବରେ ଏଠି କେତେ ହେଇଗଲା,
3.48 ହରଣ 1000। ଦେଖ ଏଇଟା କେତେ ହେଇଯିବ, 3.35, 3.548। ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତା ମାନେ କେତେ ହେଇଗଲା ତଳେ 100। ଆର ଡିଭାଇଡ ବାଇ 1000 ମାନେ କେତେ ହେଲା, ଆଉ କେତେ ହେଇଯିବ 1/1000। ଓକେ ତାହେଲେ କେତେ ହେଇଯିବ ଏଇଟା ଦେଖ, ବର୍ତ୍ତମାନ ଏଇ ଦୁଇଟା ଗୁଣନ କରିଦିଅ, ଏଇ ଦୁଇଟା ଗୁଣନ କରିଦିଅ, ଗୁଣନ କଲେ କେତେ ଆସୁଛି 3.548 ଡିଭାଇଡେଡ୍ ବାଇ 3 2 5ଟା ଶୂନ ତଳେ ଆସିଲା 3 4 5। ବର୍ତ୍ତମାନ ଦେଖ, ବର୍ତ୍ତମାନ ତୁମେ କେମିତି ଲେଖିବ, ତଳେ କେତେଟି ଶୂନ ଅଛି, ଗୋଟେ ଦୁଇଟା ତିନିଟା ଚାରୋଟି ପାଞ୍ଚଟି, ଉପରେ କେତେ ସଂଖ୍ୟା, ଚାରିଟି ସଂଖ୍ୟା ଅଛି। ତାହେଲେ ଏଇ ଚାରିଟି ସଂଖ୍ୟା ଗୋଟେ ସଂଖ୍ୟା ଅଧିକା ଆସୁଛି, ମାନେ ଗୋଟେ ଶୂନ ଅଧିକା ଆସୁଛି, ତାହେଲେ ତୁମେ କ'ଣ କରିବ, ତାହେଲେ ଆ ପୂର୍ବରୁ ଗୋଟେ ଶୂନ ଦେଇଦେବ। ତାହେଲେ ବର୍ତ୍ତମାନ ଆର ମୂଲ୍ୟ ହେଇଗଲା 0.0358। ଓକେ ତ ଏଇଭଳି ଭାବରେ ତୁମେ ଦଶମିକ ସଂଖ୍ୟାକୁ ଯଦି ତୁମ ହରଣ ଥିବ ବା ଗୁଣନ ଥିବ ତୁମେ ବାହାର କରିପାରିବ।